ଦେଖିପାରୁଛ ସବୁ ଯେତେବେଳେ ଆମର ନନଭେଜ ଖାଉଛନ୍ତି ଗୋଟିଏ ପିଲା ଏ ଭିତରେ ଦେଖନ୍ତୁ ଆମ ନନା ବ୍ରାହ୍ମଣ ହେଲେ ବି ନା ଲୋଭ ନାହିଁ ସାଧା ସୋୟା ଚାପ କଣ ତାଙ୍କ ରାଣୀ ଖାଉଛ ଇଏ ସବୁ ଦେଖ ସବୁ ନନଭେଜ ଗୋଟିଏ ପିଲା କେବଳ ଭେଜ ଖାଉଛି ଆ ଭିତରେ ନହେଲେ ଆଉ କେହି ନାହିଁ ନନାଙ୍କୁ ତ ଜାଣିଥିବେ ବିପିର ସେ ପ୍ରେସିଡେଣ୍ଟ ଥିଲେ ବ୍ୟାକଗ୍ରାଉଣ୍ଡ ନଲେଜ ଗୁଡ଼ା এটা কো ভাই মটন তো ভিডিও করতে পারে ভালো কোন কোন আছে হ্যাঁ সরলা বা পড়া পড়া